ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଏବେ ଆସିକି ପୁରୀରେ ଦୁଇଟା ଛୁଆଙ୍କୁ ଧରିକି ପହଞ୍ଚି ଯାଇଛୁ। ଯେହେତୁ ସେମାନଙ୍କର ମାନସିକ ଥିଲା ଦୁଇ ଭାଇଙ୍କର ପୁରୀରେ ଜଗନ୍ନାଥଙ୍କ ମାନେ ମୁଣ୍ଡନ ହେବେ ବୋଲି, ସେଥିପାଇଁ ଆମେ ଦୁଇ ଭାଇଙ୍କୁ ନେଇକି ପୁରୀରେ ପହଞ୍ଚି ଯାଇଛୁ। ଆଉ ସେମାନଙ୍କର ବି ମୁଣ୍ଡନ ଷ୍ଟାର୍ଟ ହେଇଯାଇଛି ଆଉ ସେମାନେ ଏବେ ମୁଣ୍ଡନ ହେବାରେ ବସିଛନ୍ତି। ଇଏ ହେଉଛି ମୋ ପୁଅ। ଆଉ ଏଠି ତାର ଗୋଟେ ପଟ ସାଇଡ଼୍ ପୁରା ଲଣ୍ଡା କରା ସରିଲାଣି, ଆଉ ଗୋଟେ ସାଇଡ଼୍ ଅଛି। ଟିକେ ଟିକେ କାନରେ ପାଣି ପଶି ଯାଉଛି, ସେଥିପାଇଁ ସେ ପୁରା ହଲେଇ ହୁଲା ଦେଉଛି। ବଟ୍ ସେ କିନ୍ତୁ ଦେଖାଉଛି ବସିକି ଠିକ୍ସେ ଯାହା ହେଉଛୁ। କିନ୍ତୁ ଇଏ ମୋ ଭଣଜା, ସିଏ ପୁରା ମାନେ ତାକୁ ଯେଉଁ ଲଣ୍ଡା କରାଯାଉଛି, ସେ କାନ୍ଦୁଛି ପଡ଼ିକି। ଏବେ ଲଣ୍ଡା ସରିଲା ପରେ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ ଆଉ ଅଟୋରେ ବି ବସିଛୁ। ଆଉ ଅଟୋରେ ବସିଲା ପରେ ମୋ ପୁଅ ପୁରା ଲଣ୍ଡା ହେଇକି ଆସିଛି, ପୁଣି ଫାଙ୍କା ଦେହରେ ତାକୁ ଥଣ୍ଡା ଲାଗୁଛି। ବଟ୍ ଆମେ ମା' ପୁଅ ଏବେ ଅଟୋରେ ବସିଛୁ ଆଉ ଅଟୋବାଲା ଏବେ ଆମକୁ ସେପଟେ ବୁଲାଇବା ପାଇଁ ନେବ। ଆଉ ଘର ଲୋକ ସମସ୍ତେ ଗାଧେଇ ସାରିକି ବାହାରିଲେଣି ମାନେ ହୋଟେଲ ଯିବା ପାଇଁ। ହୋଟେଲରେ ପୁଣି ସେଠି ଯାଇକି ଗାଧା ଗୁଧି ସାରିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବେ। ବଟ୍ ଆମେ ଟିକେ ମା' ପୁଅ ଯେହେତୁ ଅଟୋରେ ବସି ସାରିଛୁ, ତ ଆମେ ଟିକେ ଏବେ ବୁଲିବା ପାଇଁ ସିଆଡ଼କୁ ଚାଲିଗଲୁ। ଡର ବି ଲାଗୁଛି, କିନ୍ତୁ ବୁଲିବା ପାଇଁ ପଳେଇଲୁ। ଏପଟେ ଦେଖନ୍ତୁ, ସବୁ ଲୋକମାନେ ଗାଧଉଛନ୍ତି। ପାଣି ବି ଢେଉ ବି ଜୋର ଜୋର ସେ ପୁରା କୋଳ ପାଖକୁ ପଳେଇ ଆସୁଛି। ମାନେ ଏତେ ଜୋରସେ ପାଣି ଆସୁଛି ଯେ ଦେଖିଲେ ଡର ଲାଗିବ। ଆଉ ଆପଣ ଛିଡ଼ା ହେଇଥିବେ, ଆପଣଙ୍କୁ ଗୋଡ଼ ତଳୁ ଯେମିତି ଲାଗିବ ଯେ ମାନେ ବାଲି ପୁରା ଏମିତି ଖୋଳି ଖୋଳିକି ପଳଉଛି, ଖୋଳି ଯାଉଛି, ଗାତ ହେଇଯାଉଛି ଆପଣଙ୍କ ଗୋଡ଼ ତଳେ। ଦେଖନ୍ତୁ, ଆମେ ଏବେ ମା' ପୁଅ ବୁଲିକି ପଳେଇ ଆସିଲୁ। ଆଉ ପଳେଇ ଆସିଲା ପରେ କାହ୍ନା ପୁରା ତାର ପୁରା ଠିକ୍ସେ ବସିଛି, କିଛି ଡର ନାହିଁ, କାନ୍ଦା ନାହିଁ, ପୁରା ଠିକ୍ସେ ପୁରା ବସିଯାଇଛି। ଆଉ ତାପରେ ବୁଲିକି ପଳେଇ ଆସିଲୁ। ଆଉ ବୁଲିକି ଆସି ସାରିଲା ପରେ ଅଟୋରେ ବସିଛି, ସେଥିପାଇଁ ଓହ୍ଲାଇବା ପାଇଁ ଚାହୁଁନି। ଏବେ ଏବେ ଆମେ ମା' ପୁଅ ଟିକେ ଚଷମା ଲଗେଇକି ଟିକେ ଫଟୋ ଟିକେ ନେଇନେଲୁ। ଆଉ ଏବେ ଆସିକି ଆମେ ନରେନ୍ଦ୍ର ପୋଖରୀ ପାଖରେ ଆମେ ପହଞ୍ଚି ଯାଇଛୁ। ନରେନ୍ଦ୍ର ପୋଖରୀ ପାଖରେ ଦୁଇ ଭାଇ ଏବେ ନୂଆ ଡ୍ରେସ୍ ପିନ୍ଧିକି ପୁରା ଠାକୁରଙ୍କୁ ଦେଖିବା ପାଇଁ ଯିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ସେ ଟିକେ ଚିଡ଼ଚିଡ଼ା ବି ହେଇଯାଇଛନ୍ତି ଦୁଇ ଭାଇ ଯାକ। ଯେହେତୁ ଗାଧେଇଲେ, ଟିକେ ଲଣ୍ଡା ଫଣ୍ଡା ହେଲେ, ତ ସେଇଥିପାଇଁ ସେ ଟିକେ ପୁରା ଚିଡ଼ଚିଡ଼ା ହେଇଯାଇଛନ୍ତି, ଲାଗି ଯାଉଛନ୍ତି ପୁରାପୁରି। ମାନେ ସାନ ହେଇକି ବି ବଡ଼କୁ ଟିକେ ପିଟି ଦେଉଛି। ଯେହେତୁ ବଡ଼ ଭାଇ ତାକୁ ଟିକେ ଠେଲିକି କାଢ଼ି ଦେଉଛି, ସେଥିପାଇଁ ସେ ବଡ଼ ଭାଇକୁ ବି ମୋ ପୁଅ ଟିକେ ପିଟି ଦେଉଛି କିନ୍ତୁ